ନମସ୍କାର। ଆଜିର ଖବର ତାରିଖ 12 ଏପ୍ରିଲ 2024 ଶୁକ୍ରବାର। ପ୍ରାର୍ଥୀ ଘୋଷଣା କଲା ବିଜେଡ଼ି। ବାଲେଶ୍ୱରରୁ ଲଢ଼ିବେ ଲେଖାଶ୍ରୀ ସାମନ୍ତ ସିଂହାର, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା, ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହେବେ। ଆସନ୍ତା 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଏଯାଏଁ ସରିନି ବିଜେଡ଼ି, ବିଜେପି ଓ କଂଗ୍ରେସର ସବୁ ପ୍ରାର୍ଥୀ ତାଲିକା ଘୋଷଣା। ରାଜ୍ୟ ବିଜେପିର ମାଷ୍ଟର ଷ୍ଟ୍ରୋକ୍, ସରକାରକୁ ଆସିଲେ ମହିଳାମାନେ ପାଇବେ ମାସକୁ 1000 ଟଙ୍କା ସହାୟତା, ବର୍ଷକୁ 12000 ଟଙ୍କା। ସ୍ୱାମୀଙ୍କ ଟିକେଟ୍ କଟିଲା, ସ୍ତ୍ରୀଙ୍କୁ ମିଳିଲା ଟିକେଟ୍। ପାରାଦୀପରେ ସମ୍ବିତଙ୍କ ବଦଳରେ ପତ୍ନୀ ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କଲା ବିଜେଡ଼ି। ଭୁବନେଶ୍ୱର ଆଜିଠାରୁ 4 ଦିନ ଯାଏ 6-8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହିଜାତ। ରାମାୟଣ କଥାବସ୍ତୁ ଉପରେ ଆଧାରିତ ସାହିଜାତ ପାଇଁ ଚାଲିଛି କଳାକାରଙ୍କ ଅଭ୍ୟାସ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତାକୁ ଗିରଫ କଲା ଏନ୍ଆଇଏ। ଓଡ଼ିଶା ସମେତ 4 ରାଜ୍ୟରୁ ଆଦାୟ କରୁଥିଲା ଦାଦାବଟି। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ବିଧାୟକ ପଦ ରଦ୍ଦ। ତେଲକୁଇ ବିଧାୟକ ପ୍ରେମାନନ୍ଦ ନାୟକ ବିଧାୟକ ପଦ ରଦ୍ଦ। ପଦ ରଦ୍ଦ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଗୋପ ଫୁଲ ତୋଳିବା ବେଳେ ମାଡ଼ିଗଲା କାର୍, ଜଣେ ମୃତ, 2 ଜଣ ଗୁରୁତର। ସାଲେପୁର ଥାନା ପାଟପୁର ଗାଁ ବୃଦ୍ଧାଙ୍କୁ ମାରିଲେ ଚୁନା, ଘରେ ପଶିଲେ ଦସ୍ତଖତ କରାଇ ଦେଖୁ ଦେଖୁ ଲୁଟି ନେଲେ ସୁନାଗହଣା। ନନ୍ଦପୁର ବେଆଇନ ବନ୍ଧୁକ ଜବତ, ଗୁଳିସ ଯୋଗେନ୍ଦ୍ର ଖେମୁଣ୍ଡା ଗିରଫ। 2 ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ବୋମାମାଡ଼, ମଞ୍ଚେଶ୍ୱର ଥାନା ପଦ୍ମକେଶ୍ୱରପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ସୁଧ ଟଙ୍କା ଆଦାୟକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା। ପଥ ସମ୍ମୋହନ ଯୋଗୁଁ ବଢ଼ିଛି ଦୁର୍ଘଟଣା। 2023ରେ ଯାଇଛି 1854 ଜଣଙ୍କର ଜୀବନ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବିପୁଳ ପରିମାଣର ଶାଢ଼ୀ ଜବତ, 2 ବେପାରୀ ଅଟକ। ନୂଆଦିଲ୍ଲୀ ମୋବାଇଲ ୱାଲେଟ୍, ଦେଶରେ ନେଣଦେଣରେ 5,31,00,000 କୋଟି ଟପିବ। ଲଣ୍ଡନରେ 12 ଭାରତୀୟ ଗିରଫ, ସେମାନେ ଭିସା ଅବଧି ଶେଷ ହୋଇଥିଲେ ମଧ୍ୟ ଲଣ୍ଡନରେ ଅନାଧିକୃତ ଭାବେ ବିଭିନ୍ନ କାରଖାନାରେ କାମ କରୁଥିବାର କୁହାଯାଇଛି। ଆଇପିଏଲ୍ ବୁମ୍ରାଙ୍କୁ 5 ୱିକେଟ୍, ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ୍ତ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ମୁମ୍ବାଇ ଇଣ୍ଡିଆନ୍ସ ହେଲା ବିଜୟୀ। ଏବେ ଆତଙ୍କବାଦୀଙ୍କୁ ତାଙ୍କ ଘରେ ପଶି ମାରୁଛି ଋଷିକେଶ। ସମାବେଶରେ କଂଗ୍ରେସକୁ ଟାର୍ଗେଟ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 6 ଛୋଟ ପିଲାଙ୍କର ମୃତ୍ୟୁ। ବଢ଼ି ଚାଲିଛି କେଜରିୱାଲଙ୍କ ଅଡ଼ୁଆ, ବରଖାସ୍ତ ହେଲେ ବ୍ୟକ୍ତିଗତ ସଚିବ। ଏମିତି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।